ପିଲାମାନେ, ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ତୁମେମାନେ ସବୁ ଭଲରେ ଅଛ? ଆଚ୍ଛା, ଠିକ୍ ଅଛି। ଆଜି ଆମେ ଗୋଟେ ନୂଆ ବିଷୟ ପଢ଼ିବା, ଆମ ଭାଷା ଆମ ସାହିତ୍ୟ ବହିର ତୁଳସୀ ଦୁଇ ପତ୍ରରୁ ବାସେ ବିଷୟଟି। ତୁମେମାନେ ସବୁ ଗାଁ କିମ୍ବା ସହରରେ ବାସ କରୁଥିବ। ମୁଁ ତୁମକୁ ଗୋଟିଏ ଚିତ୍ର ଦେଖାଉଛି। କହିଲ ଦେଖି, ଏ ଚିତ୍ରଟି କ'ଣ? କ'ଣ କହିଲ? ଚଉରା। ଠିକ୍ ଅଛି। ଏଇ ଯେଉଁ ଚଉରା ଦେଖିଲ, ତା ଉପରେ କେଉଁ ଗଛ ଅଛି? ତୁଳସୀ। ଠିକ୍ ଅଛି, ତୁଳସୀ ଗଛ। ଆଚ୍ଛା, ତୁଳସୀ ତୁମମାନଙ୍କର ଘର ଅଗଣାରେ ନିଶ୍ଚିତ ଥିବ। ତୁମମାନଙ୍କ ଭିତରୁ କହିଲ, ଏଇ ତୁଳସୀ ଗଛକୁ ଆମେ କାହିଁକି ପୂଜା କରୁ? କେହି ଜାଣିନ? ଠିକ୍ ଅଛି, ମୁଁ କହିଦେଉଛି। ଆମ ହିନ୍ଦୁ ଧର୍ମରେ ତୁଳସୀ ବୃକ୍ଷ ପ୍ରତି ଏକ ପବିତ୍ର ଶ୍ରଦ୍ଧାଭାବ ରହିଛି। ତୁଳସୀ ଗଛ ମୂଳରେ ଦୀପ ଜାଳିଲେ ଓ ଏହାର ଚାରିପଟରେ ଘୂରି ଆସିଲେ ମାନସିକ ଶାନ୍ତି ମିଳିଥାଏ। ତୁଳସୀ ଗଛର ତୁଳନା ନାହିଁ। ତା ସମାନ ଅନ୍ୟ କୌଣସି ଗଛ ନାହିଁ। ତା'ର ଗୁଣ ସବୁଠାରୁ ଅଧିକା। ଏହାର ଔଷଧୀୟ ଗୁଣ ଦ୍ୱାରା ଥଣ୍ଡା, କାଶ, ଜ୍ୱର ଆଦି ରୋଗ ସବୁ ଭଲ ହୋଇଥାଏ। ଏହି ତୁଳସୀ ଗଛଟି ଜନ୍ମ ହେବା ଦିନଠାରୁ ଅତି ସୁଗନ୍ଧ ହୋଇଥାଏ। ତେଣୁ ସମସ୍ତେ କୁହନ୍ତି, ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡାଇ ହୁଏ। ସେଇଭଳି ଭଲ ମଣିଷ ବା ମହାପୁରୁଷମାନେ ଜଣେ ଜଣେ ଭଲ ମଣିଷ ହେବେ ବୋଲି ସେମାନଙ୍କର ପିଲାଦିନରୁ ତାହା ଜଣାପଡ଼ିଥାଏ। ତାଙ୍କର ପାଠପଢ଼ା, ଦେଶ ସେବା, ଗୁରୁଜନଙ୍କୁ ଭକ୍ତି କରିବା, ଦେଶ ଓ ଜାତିକୁ ଭଲ ପାଇବା, ତାଙ୍କର ଆଚାର ବ୍ୟବହାର ସବୁ ପିଲାବେଳରୁ ହିଁ ଜଣାପଡ଼ିଯାଇଥାଏ। ଏହିଭଳି ଜଣେ ମହାନ ବ୍ୟକ୍ତି ଥିଲେ ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ତାଙ୍କୁ ସମସ୍ତେ ପଠାଣି ସାମନ୍ତ ବୋଲି ଜାଣନ୍ତି। ତାଙ୍କ ବିଷୟରେ ଆମେ ଆଜି ପଢ଼ିବା। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ସେ କିପରି ଜଣେ ଭଲ ମଣିଷ ହୋଇ ଦେଶ ଓ ଜାତିର ନାଁ ରଖିଥିଲେ, ତାହା ଆଜିର ଏହି ବିଷୟ ପଢ଼ିଲା ପରେ ଜାଣିପାରିବା। ମୁଁ ସଂକ୍ଷେପରେ ପ୍ରଥମେ ପଠାଣି ସାମନ୍ତଙ୍କ ବିଷୟରେ ତୁମମାନଙ୍କୁ ଅବଗତ କରାଇ ଦେଉଛି।